ଆପଣମାନେ ଭାବୁଥିବେ କି ମୁଁ ଏଇ ଇଟିଲି ଆଉ କ୍ଷୀର ନେଇକି କୁଆଡ଼େ ଯାଉଛି। ଦେଖନ୍ତୁ, ମୁଁ ଇଟିଲି ଆଉ କ୍ଷୀର ନେଇକି କୁଆଡ଼େ ଯାଉଛି। ଦେଖନ୍ତୁ, ସିଆଡ଼ୁ ଦୌଡ଼ିକି ଆସୁଛନ୍ତି, ସେଇମାନଙ୍କ ପାଇଁ ନେଇକି ଯାଉଛି। ଆଉ ଆଜି ହେଉଛି ଅଷ୍ଟମୀ। ଓଡ଼ିଆ ଲୋକ ମାନେ ଯେଉଁମାନେ ବଡ଼ ପୋଢ଼ୁଆ ହୁଅନ୍ତି, ସେମାନେ ଅଷ୍ଟମୀରେ ନୂଆ ଶାଢ଼ୀ ନହେଲେ ଡ୍ରେସ୍ ତାଙ୍କ ମାମୁଁ ଘରୁ ଆସିଥାଏ, ସେମାନେ ପିନ୍ଧିଥାନ୍ତି। ଆଜି ଅଷ୍ଟମୀ, ମୁଁ ବି ନୂଆ ପିନ୍ଧିଛି ଏ ଗ୍ରୀନ୍ କଲର୍ ଶାଢ଼ୀଟା, ଯେଉଁ ଟିକେ ଟିକେ ଦେଖାଯାଉଛି। ଏମାନଙ୍କୁ ତ ପୁରା ଭୋକ ହେଲାଣି, ସେଥିପାଇଁ ମୁଁ ଏମାନଙ୍କ ପାଇଁ ମୁଁ ଫାଷ୍ଟ ନେଇ ଆସିଲି କ୍ଷୀର ଆଉ ଇଟିଲି ଆଣିଛି, ଏମାନେ ଖାଇବେ। ଦେଖନ୍ତୁ, ଇଏ ତ ଇଟିଲି ତ ସେମାନେ ଖାଇପାରିବେନି, ମୁଁ ସେଥିପାଇଁ ତାଙ୍କ ପାଇଁ ଚୁଡ଼ା ଭାଙ୍ଗିକି ତାଙ୍କୁ ଦେବି। ଦେଖ, ସେ ତ କ୍ଷୀର ତ ସେମାନେ ଆଟଲିଷ୍ଟ ପିଇ ସାରିଲେଣି। ଏଇଟା ହେଉଛି ଛୋଟ କୁକୁରଟା, ଯାହାର ଦେହ ଟିକେ ଭଲ ନାହିଁ, ତାର ଟିକେ ଆକ୍ସିଡେଣ୍ଟ ହେଇଯାଇଥିଲା, ତ ସେ ପୁରା ଛୋଟିଆଟା ହେଇଛି। ଏ ସବୁ ଟିକେ ଟିକେ ବଡ଼ ହେଇଗଲେଣି। ଆଉ ଦେଖନ୍ତୁ, ଏମାନେ ଇଟିଲି ବି ମୁଁ ତାଙ୍କୁ ଛିଣ୍ଡେଇକି ଦେଇଦେଲି, ସେମାନେ ଖାଉଛନ୍ତି। ଆଉ ମୋର ବି ବହୁତ ଛୋଟ ଛୋଟ ଭିଡ଼ିଓ ଅଛି, ସର୍ଟସ୍ ଭିଡ଼ିଓ, ଯେଉଁଥିରେ କି ଏମାନଙ୍କର ବହୁତ ସାରା ଭିଡ଼ିଓ ଅଛି। ଆଉ ମୋର ବିଲେଇ ପ୍ରୀତି ବୁଲିବାକୁ ବାହାରିଛି, ଏ ଖାଇପାରୁନି, ସେଥିପାଇଁ ମୁଁ ତା ପାଇଁ ଇଟିଲି ଭାଙ୍ଗିକି ଦେଲି, ସେ ଖାଇବ। ଆଜି ତ ଅଷ୍ଟମୀ, ସେଥିପାଇଁ ଇଟିଲି ହେଇଥିଲା। ସବୁଦିନ ତ ମୁଁ ଏମାନଙ୍କୁ କ୍ଷୀର ହିଁ ଖାଇବାକୁ ଦିଏ, ଆଉ ଆଜି ଇଟିଲି ସେ ଖାଇବ। ସେମାନେ ସକାଳୁ କିଛି ବି ଖାଇନଥିଲେ। ଏଇ ଯେଉଁ ଗ୍ରୀନ୍ କଲର୍ଟା ଶାଢ଼ୀ ଦେଖାଯାଉଛି, ମୋ ଅଷ୍ଟମୀରେ ମୋ ପାଇଁ ଏଇ ଗ୍ରୀନ୍ କଲର୍ ଶାଢ଼ୀଟା ହିଁ ହେଇଥିଲା। ସକାଳେ ସବୁଦିନ ମାନେ କ୍ଷୀର ପିଅନ୍ତି, କାରଣ ଆମେ ଗାଈ ରଖିଛୁ ତ କ୍ଷୀର ହୁଏ, ତ ମୁଁ ଏମାନଙ୍କୁ କ୍ଷୀର ଟିକେ ଟିକେ ଦିଏ। ଇଏ ହେଉଛି ମୋର ପ୍ରୀତି, ଯେଉଁ ସିଆଡ଼େ ଯେଉଁ ଯାଉଥିଲା ମୋ ବିଲେଇ, ତାର ଛୁଆ ଏଠି ଖେଳୁଛି ଝାଟୁଆରେ। ଏଠି ଗୋଟେ ଛପିକି ଅଛି ଟେବୁଲ୍ ତଳେ।